ତ ବର୍ତ୍ତମାନ ଆମେ ଆସି ଏବେ କାଳୀନ ମନ୍ଦିର ପାଖାପାଖିରେ ପହଞ୍ଚି ସାରିଲୁଣି। ତ ଆସନ୍ତୁ ଭିଡ଼ିଓଟି ଜୁମ୍ କରି ଦେଖଉଛି। ତ ଦେଖନ୍ତୁ ଏ ଉପରେ ଥିବା ଯୋଉ ମନ୍ଦିରଟି ହେଉଛି କି କାଳୀନ ମନ୍ଦିର। ତ ଆସନ୍ତୁ ଆମେ ଡେରି ନକରି ପାଖକୁ ଯିବା କାଳୀନ ମନ୍ଦିରକୁ। ତ ବର୍ତ୍ତମାନ ଆମେ ଏବେ ବସ୍ ପାଖକୁ ଯାଇ ସାରିଲୁଣି। ତ ଏବେ ବର୍ତ୍ତମାନ ବସରେ ବସିଗଲୁ। ତ ଆସନ୍ତୁ ବୁଲିଯିବା କାଳୀନ ମନ୍ଦିର କେମିତି କଣ ହେଇଛି ଭିଡ଼ିଓଟି ଦେଖିବା। ତ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟରେ କୁହନ୍ତୁ ଭିଡ଼ିଓଟି କେମିତି ଲାଗିଲା। ତ ସାଙ୍ଗମାନେ ଦେଖିପାରୁଥିବେ କି ତ ଏଠି ବହୁତ ଗୁଡା ଫ୍ୟାନ ରହିଛି। ତ ଫ୍ୟାନ ବୁଲୁଛି ଯୋଉଟା କି ଆପଣ ତାମିଲନାଡୁରେ ସେମିତି କିଛି ସିଷ୍ଟମ ନାହିଁ ଯୋଉଟା କି କରେଣ୍ଟ ତିଆରି ହେବା ପାଇଁ। ତ ଏଥିରେ ଫ୍ୟାନ ବୁଲୁଛି। ତ ଫ୍ୟାନ ମାଧ୍ୟମରେ କରେଣ୍ଟ ତିଆରି ହେଉଛି। ତ ଦେଖିପାରୁଥିବେ ଫ୍ୟାନ ଗୁଡା ବହୁତ ରହିଛି ଦେଖନ୍ତୁ। ଜୟ ଜଗନ୍ନାଥ ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସୂର୍ୟ ରାଜ। ତ ଆପଣମାନଙ୍କ ପାଇଁ ନେଇ ଆସିଛି ତାମିଲନାଡୁରେ କାଳୀନ ମନ୍ଦିର ଭିଡ଼ିଓଟି। ଆସନ୍ତୁ ଭିଡ଼ିଓଟି ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର ନିଶ୍ଚିତ କରିବେ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି କେମିତି ହେଇଛି। ତ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ ନିଶ୍ଚିତ କରନ୍ତୁ। ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି କେମିତି ତ ବର୍ତ୍ତମାନ ଆସି ଆମେ ଏବେ କାଳୀନ ମନ୍ଦିର ପାଖାପାଖି ପହଞ୍ଚି ସାରିଲୁଣୁ। ଯୋଉଟା କି ଆମେ ଏବେ କ୍ୟାମେରାରେ ଜୁମ କରି ଦେଖାଉଛୁ। ସେଇ ଯୋଉ ମନ୍ଦିର ଉପରେ ରହିଛି ପାହାଡ ଉପରେ ଯୋଉ ମନ୍ଦିରଟି ସେଟା ହିଁ ହଉଛି କାଳୀନ ମନ୍ଦିର। ତ ଆସନ୍ତୁ କାଳୀନ ମନ୍ଦିର ପାଖ ଉପରକୁ ଯିବା କେମିତି ଲାଗୁଛି। ତ ବର୍ତ୍ତମାନ ମୁଁ ଏବେ ଆସି ପହଞ୍ଚି ଯାଇଛି କାଳୀନ ମନ୍ଦିର ଗେଟ୍ ପାଖରେ। ତ ସାଙ୍ଗମାନେ ଦେଖିପାରୁଥିବେ କି ଏତେ ଉପରେ ବହୁତ ଉପରେ ଆମେ ଅଛୁ ଯୋଉଟା କି ଆମର ବିଲ୍ଡିଂ ବହୁତ ଛୋଟ ଛୋଟ ଦେଖା ହଉଛି ଦେଖିପାରୁଥିବେ। ତ ଆଗରେ ବି ପାଣି ରହିଛି ଝରଣା ରହିଛି। ତ ଦେଖିପାରୁଥିବେ କି ଏଇଟା ହଉଛି କି କାଳୀନ ମନ୍ଦିର। ତ ଭିତରକୁ ମୋବାଇଲ ଏଲାଓ କଲେ ନାହିଁ। ତ ସେଥିପାଇଁ ବାହାରେ ଭିଡିଓ ମୁଁ ବନେଇ ଦେଇଛି। ତ ଭିଡିଓଟି ବହୁତ ଭଲ ହେଇଛି। ତ ଆପଣ ମାନଙ୍କୁ ବି କେମିତି ଲାଗୁଛି ଭଲ ଲାଗୁଥିବ। ତ ଆପଣ ମାନେ କମେଣ୍ଟରେ କୁହନ୍ତୁ ଭିଡିଓଟି କେମିତି ଲାଗୁଛି। ପ୍ଲିଜ ସାଙ୍ଗମାନେ ଭିଡିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।